श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। भागवत महापुराण पंचम स्कंध पंचम अध्याय। ऋषभोवाच हे पुत्र माने सावधाने शुण हो आंभोर वचने। जे प्राणी कष्टे कर्म मान निर्भरे करे आचरण। से प्राणी व्यर्थ ए संसारे पड़े नरक महाघोरे। ए ब्रह्म कर्म सतगुण तेजे अनंत आराधन। निर्वाण मार्गे विदित शुण कहिबा पुत्रे सत्य। स्त्री संगम आदि जेते ए घोर तम सत सुते। जे अबा सत्य शांत चित्ते प्रशांत साधु से जगते। जे जन्म क्रोध विवर्जित ताहार सुहृद जगत। जे प्राणी मोर पद्म पादे मन अर्पई अप्रमादे। तावत गुणमय धर्म नुहई माया रे से भ्रम। जावत मोते न भजई भ्रमई माया भ्रमे से ही। अनित्य देहे नित्य करे से साधु नुहई संसारे। तावत पराभव थाई जावत मोते न चिन्हई। जावत नाना कर्म करे मन बढ़ई निरंतरे। तेणु से कर्म बस होई नाना शरीर से बहई। अव्यय वासुदेव मोहि मोहर सेवा स्नेह बही। से हुए गृह बंधु पार जेणु चिन्हई से ईश्वर। स्वप्नर प्राय देहे नर करई नाना अहंकार। निद्रारे जेन्हे सुख भोग जाग्रते पाई लाभालाभ। गृह बंधनर कारणे नाना संगत बंधु जने। स्त्री पुरुष भाव होई तहिरे मन को बांधई। मोहर गृह मोर धन बोली माया रे होई छन्न। जावत कर्म बंध मान नुहई ताहार खंडन। जावत पाद पद्मे ध्यान आश्रय न करन्ति जन। पाद पल्लव करे धरी तरन्ति एभ बलहरी। अखिल गुरु मुझे हरि मोते भजिबे स्नेह करी। निवृत्ते तुष्ट होई नरे भक्ति करिबे स्नेह करी। बेश बसन ही छाड़िबे भक्ति रे मोते आराधिबे। मोहर गुण कर्म मान निरते करिबे कीर्तन। इंद्रिय गुण को निबारी अध्यात्म विद्या को विचारी।
ଶ୍ରଦ୍ଧାରେ ବ୍ରହ୍ମଚର୍ଯ୍ୟ କରେ, ପ୍ରଶାନ୍ତ ସତ୍ୟ ବଚନରେ। ମୋହର ଭାବ ଅନୁକ୍ଷଣେ, ଚିତ୍ତେ ଅର୍ପିବ ସୁଲକ୍ଷଣେ। ଭବ ଜଳରୁ ସେ ତରଇ, ତାହାର ଗୃହ ବନ୍ଧ କାହିଁ। କର୍ମ କରିବ ସେ ସଂସାରେ, ଅର୍ପିବ ମୋହର ପୟରେ। ତାହାର କର୍ମ ବନ୍ଧ ମୋହି, ଅକ୍ଲେଶେ ନିଶ୍ଚୟ ଛେଦଇ। ଆତ୍ମାର ଶ୍ରେଷ୍ଠ କର୍ମଠାରେ, ଶ୍ରଦ୍ଧା ନ କରନ୍ତି ସେ ନରେ। ଅଳପ ସୁଖେ ମଦ ଭରି, ଅନ୍ୟାନ୍ୟ ହିଂସାକୁ ଆଚରି। ଅଶେଷ ଦୁଃଖର କାରଣ, କରନ୍ତି ହୋଇ ମତି ଭ୍ରମ। ଦୃଷ୍ଟି ତାହାର ତହିଁ ରହି, ଅବିଦ୍ୟା ସମୂହ ଦେଖଇ। ଅନ୍ଧ ଯେ ସନେ ପଥେ ଥାଇ, କଣ୍ଟକ ଦୁର୍ଗମ ଗମଇ। ସେ ନୁହେଁ ଗୁରୁ ମିତ୍ର ହିତା, ସୁହୃଦ ଜନ ଆତ୍ମା ମାତା। ନିୟତେ ମୃତ୍ୟୁ ନ ବିଚାରେ, ଏମନ୍ତ ଅଛି ଏ ସଂସାରେ। ମୂଢ଼େ ଜାଣିବେ ଅବା କାହିଁ, ଅନିତ୍ୟ ମାୟାରେ ଭ୍ରମଇ। ଭୂପୁତ୍ର ଶୁଣ ମୋ ଉତ୍ତର, ଏ ଯେ ମୋହର କଳେବର। ଅଷ୍ଟାଙ୍ଗ ଯୋଗ ଧ୍ୟାନ ମତେ, ମୁନି ଚିନ୍ତନ୍ତି ଅବିରତେ। ଯେଣୁ ଆମ୍ଭର ତୁମ୍ଭେ ସୁତ, ପରମ ଶ୍ରେଷ୍ଠ ଭାଗବତ। ଏବେ ମନ୍ତ ତୁମ୍ଭେ କର, ମନକୁ ସମର୍ଥେଣ ଧର। ଅକ୍ଲେଶ ବୁଦ୍ଧିରେ ସମସ୍ତେ, ମୋ ରୂପ ଭଜ ଯଥୋଚିତେ। ମୋର ବଚନ ଧରି ଚିତେ, ସୁଖେ ବିହରେ ଜଗତେ। ସର୍ବଭୂତରେ ମୁହିଁ ଥାଇ, ସୁଖ ଦୁଃଖାଦି ମୁଁ ଭୁଞ୍ଜାଇ। ଭୂତ ଗନ୍ଧର୍ବ ଯେ ମାନବ, ପ୍ରମଥ ଗଣ ମହାଦେବ। ସେ ବ୍ରହ୍ମସୂତ ଦୈତ୍ୟ ଆଦି, ମୋର ଶରୀରେ ଏ ପ୍ରସିଦ୍ଧି। ସର୍ବେ ଦେହର ମଧ୍ୟେ ସାର, ସଂସାରେ ବିପ୍ର କଳେବର। ଶ୍ରଦ୍ଧାରେ ଶୁଦ୍ଧ ମନେ ଯେହି, ଯେ ଦ୍ରବ୍ୟ ବିପ୍ରଙ୍କୁ ଦିଅଇ। ସନ୍ତୋଷେ ଭକ୍ଷଇ ମୁଁ ତାହା, ଯଜ୍ଞେ ସନ୍ତୋଷ ନହେ ଯାହା। ଯମ ନିୟମ ବେଦ ମତେ, ପୂଜନ୍ତି ବିପ୍ରେ ଯଥୋଚିତେ। ସକଳ ପରଙ୍କ ପର, ମୁହିଁ ଅନନ୍ତ ଯେ ଈଶ୍ୱର। ସର୍ବମୋକ୍ଷାଦି ଦାତା ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଯେ ପ୍ରାଣୀ ଅକିଞ୍ଚନ ଦେହି, ମୋହର ପାଦେ ମନ ଦେଇ। ତାହାର ଯେତେ କର୍ମମାନ, ସକଳ କରଇ ଗ୍ରହଣ। ମୋହର ପୂଜା ତୁମ୍ଭେ ମାନେ, କଲେ ଯେ ଯଥାର୍ଥ ବିଧାନେ। ସଶ୍ରଦ୍ଧା ଅବଲୋକନରେ, ସ୍ଥିର ମନ ବାକ୍ୟ ବୁଦ୍ଧିରେ। ମୋହର ଅନୁଗ୍ରହେ ହେଲେ, ସଂସାରେ ପ୍ରାଣୀ ଥାନ୍ତି ଭଲେ। ସମନ ପାଶ ବନ୍ଧନରୁ, ତରନ୍ତି ମହା ସଙ୍କଟରୁ। ଶ୍ରୀ ଶୁକ ବାଚ। ଏମନ୍ତ ଶିକ୍ଷା ପୁତ୍ରେ ଦେଇ, ଋଷଭ ପ୍ରଭୁ ଭାବଗ୍ରାହୀ। ପ୍ରାଣୀଙ୍କ ନିସ୍ତାର କାରଣ,
ଧର୍ମ ବିସ୍ତାରିଲେ ଆପଣ। ତନୟ ସତ ମଧ୍ୟେ ସାର, ଶ୍ରେଷ୍ଠ ଯେ ଭରତ କୁମର। ପରମ ଭାଗବତ ସେହି, ନିରତେ ପ୍ରଭୁଙ୍କୁ ଭଜଇ। ସାଧୁ ସଙ୍ଗତେ ଅବିରତ, ତାହାଙ୍କ ଗୁଣ ଯେ ବହୁତ। ଅବନୀ ପାଳନର ପାଇଁ, ରାଜତ୍ୱ ପଣ ତାଙ୍କୁ ଦେଇ। ଯେ ମୁକ୍ତ ଧର୍ମ ମହାମୁନି, ଜ୍ଞାନ ବିଜ୍ଞାନ ଭକ୍ତି ଘେନି। ତାହାଙ୍କ ଲକ୍ଷଣ ଆଚରି, ଋଷଭ ପ୍ରଭୁ ନରହରି। ବାହେ ଶରୀର ମାତ୍ର ଧରି, ଉନ୍ମତ୍ତ ଭାବକୁ ଆଚରି। ବିକୀର୍ଣ୍ଣ କରି କେଶବାସ, ଉଲଗ୍ନ କରି କଟି ଦେଶ। ସେ ଯେ ବଧିର ଜଳମୁକ, ତମ୍ଭାର ପ୍ରାୟ କେଶ ଯାକ। ଏମନ୍ତ ଅବଧୂତ ବେଶ, ଧରି ସେ ବ୍ରହ୍ମାଣ୍ଡର ଈଶ। ପ୍ରାଣୀଙ୍କି ବଚନ ନ କହି, ମୌନ ବ୍ରତକୁ ସେ ଘେନଇ। ସକଳ ପୁର ଗ୍ରାମ ଗିରି, ପୁର କାନନ ଆଦି କରି। ଦୁର୍ଜନ ଦୁଷ୍ଟର ବଚନ, ମୂତ୍ର ପୁରିଷ ପ୍ରକ୍ଷେପଣ। ଏ ପରାଭବ ସେହୁ ବହି, ସୁଖେ ଭ୍ରମନ୍ତି ଏକାମହି। ଆପଣା ଠାରେ ମନ ଦେଇ, ନିତ୍ୟ ଆନନ୍ଦ ମନା ହୋଇ। ଅତି କୋମଳ ସୁକୁମାର, ଚରଣ ଯୁଗ ବେନେ କର। ବିପୁଳ ଉଚ୍ଚ ବକ୍ଷସ୍ଥଳ, ମଞ୍ଜୁଳ ବଦନ କମଳ। ଅତି ସୁନ୍ଦର ସେ ଶରୀର, ଈଷତ ହାସ୍ୟ ବିମ୍ବାଧର। ନବନଳିନ ଦଳ ଯେହ୍ନେ, ଲୋଚନ ଯୁଗଳ ତେସନେ। ସୁବର୍ଣ୍ଣ ସୁସଞ୍ଚ କପୋଳ, ନିଗୂଢ଼ କଣ୍ଠ ଯେ ମଞ୍ଜୁଳ। ସେ ରୂପ ଦେଖିଣ ନୟନେ, ଭାବେ ସେ ସୁର ପତ୍ନୀ ମାନେ। କୁସୁମ ଗନ୍ଧ ବାସେ ମନ, ତକ୍ଷଣେ ହୋଇ ଛନ ଛନ। ସେ ବ୍ରତ ଅତି ଭୟଙ୍କର, ଅଜଗରର ଯେ ଆଚାର। ସେ ଅଜଗର ପ୍ରାୟ ହୋଇ, ରହିଲେ ନିଜ ରୂପ ଧ୍ୟାଇ। ଏମନ୍ତ କହି ବଇ ତୋତେ, ଅଷ୍ଟାଙ୍ଗ ଯୋଗ ନାନା ମତେ। କରି ସେ କୈବଲ୍ୟ ଦାତା, ଯେ ପ୍ରଭୁ ଯୋଗ୍ୟ ଇଷ୍ଟ ପିତା। ଏମନ୍ତେ ନାନା ଯୋଗ ଚିନ୍ତି, ସେ ହରି ଭକତର ଗତି। ସକଳ ଆତ୍ମା ଭୂତେ ସେହି, ଋଷଭ ଅଂଶେ ଦେହ ବହି। ପରମ ପ୍ରଭୁ ଯୋଗେଶ୍ୱର, ଯୋଗ ସାଧିଲେ ସେ ଅପାର। ସେ ପ୍ରଭୁ ଚରଣେ ମୋ ଚିତ୍ତ, ନିଶ୍ଚଳେ ରହୁ ଅବିରତ। କହି ବିପ୍ର ଜଗନ୍ନାଥ, ଜନନୀ ସ୍ତାରେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ 82 ପଞ୍ଚମସ୍କନ୍ଧେ ଋଷଭରାଜପୁତ୍ର ଧର୍ମାଚରଣେ ନାମ ପଞ୍ଚମଧ୍ୟାୟ। ଷଷ୍ଠ ଅଧ୍ୟାୟ। ଶ୍ରୀଶୁକ ଉବାଚ। ସେ ସର୍ବଭୂତ ଆତ୍ମାଧାର, ଋଷଭଂଶେ ଅବତାର। ଯାହାର ନାମ ଯୋଗେଶ୍ୱର, ଯୋଗ ସାଧିଲେ ସେ ଅପାର। ରାଜବାଚ। ମୋର ସଂଶୟ ହୃଦଗତେ, ଭୋମୁନି କହ ତୋ ସଚିତେ। ଯେ ଇଚ୍ଛା ବିହାରୀ ପୁରୁଷ,
सकल कर्मरे जेईस ए रूपे किबा कार्य तार संशय फेड़ मुनिवर अष्ट ऐश्वर्य दाता होई एड़े क्लेश जे काहि पाई। श्री शुकवाच जे प्रश्न कल हो राजन कहि शुण सावधान ऐश्वर्य आदि धन जेते नित्य कदर्य महीपते जाहार मूल लोभ ज्ञान शोक हरस आदि काम ए सर्वजार मूल होई प्राणी की बंध न कराई। केहा साध्य करो मने मूढ़ पामर ही न जने एबे हो शुण महीपाल राजार सभ महाबल जार अखिल लोकपाल बहंती चरण जुगल से देव नाना दिलक्षणे जड़र प्राय आचरणे भ्रमंती नाना देश ग्रामे जोग शिखाई जोगी गणे एमंते गला केते दिन शुण राजन एक मन रोषभ मने विचारिले ए देह छाड़ी बोबोइले आत्मारे मन को बोड़ाई निश्चल ध्याने मन देई एमंते मुक्ति फल रूप होई से ईश्वर स्वरूप मृत्युर प्राय देह मन इच्छा जिह्वारे महाज्ञान दक्षिण कर्णाट सहरे मिलिले कुकुट नगरे तहिर उपबने सेही बुलंती मुक्त वेश होई एमंते पवन बेगरे अग्नि जलिला अति खरे बनस्थ जीव वृक्ष मान शीघ्र से करई दहन से जड़ रूप जोगेश्वर पशिले अग्निर भीतर पवन बेगे अग्नि खरे दहिला ताहांक शरीरे पाषांडपण जेणु होई कुपथ मान से लभई कଳି जुगरे नरनाथ होइबे माया विमोहित शौच पवित्र दूर करी देवता निंदा से आचरी कलिर आचार जेसन तहिरे होई मति भ्रम देव ब्राह्मण यज्ञ मान निंदा करिबे अनुक्षण सोपथ कर्म जे होड़िबे कुमार्ग पथ आचरिबे कहिबा शुण नृपवर ए जे ऋषभ अवतार राजस गुण रे युक्त भक्ति कले से विख्यात जाहार गुण ए संसारे गायन कले साधु नरे शपथ सिंधु आदि करी आबर जेते वसुंधरी दीप बरस भद्रसेन जहिर जन्म प्राणी मान अखिल जन से ठाकुर ताहार जन्म अवतार गायन करंती हरसे केबा ज्ञान पाप नासे धन्य से प्रिय व्रत वंशे जहि जन्मिले विष्णु अंशे
ଧନ୍ୟ ସେ ରାଜା ମଧ୍ୟ ଶ୍ରେଷ୍ଠ, ଭକ୍ତ ମଧ୍ୟରେ ସେ ଗରିଷ୍ଠ। ଏହାର ତୁଲେ କେ ଆଚରି, ସେ ବଂଶେ ବିଷ୍ଣୁ ଅବତରି। ଦେବ ବ୍ରାହ୍ମଣ ଗୁରୁ ଆଦି, ଦେବତା ନର ଯେ ପ୍ରସିଦ୍ଧି। ସେ ସର୍ବଗୁରୁ ଭଗବାନ, ଋଷଭ ପରମ କାରଣ। ତାହାଙ୍କ ଅଦ୍ଭୁତ କରମ, ବିଶୁଦ୍ଧ ଯେତେ ଆଚରଣ। ପ୍ରାଣୀମାନଙ୍କ ପାପ ହରେ, ପରମ ମଙ୍ଗଳ ମନ୍ଦିରେ। ଶ୍ରଦ୍ଧାରେ ଶୁଣନ୍ତି ଯେ ନରେ, ହରଷେ ଗାବନ୍ତି ସୁସ୍ୱରେ। ଚଞ୍ଚଳ ମନ ସ୍ଥିର କରି, ଯେ ଅବାବଦ ନେଉଚାରି। ବିଷୟ ନାବେ ବୁଡ଼ିଥାଇ, ଭକ୍ତି ଭେଳାରେ ସେ ତରଇ। ପୁରୁଷୋତ୍ତମକୁ ସେ ପାଇ, ଯାର ପ୍ରସାଦୁ ରକ୍ଷା ହୋଇ। ଶୁଣ କହିବା ନୃପବର, ସେ ଯଦୁ ବଂଶର ଠାକୁର। ତାହାର ଭୃତ୍ୟକୁ ଭାଜନ, ସେ ଯେ ଅନାଦି ଭଗବାନ। ନାନା ଅବତାରକୁ ବହି, ସଂସାର ପ୍ରାଣୀ କି ତାରଇ। ଭକ୍ତିରେ ତାଙ୍କୁ ଯେ ଭଜଇ, ସେ ପ୍ରଭୁ ତାକୁ ମୋକ୍ଷ ଦେଇ। ଯେ ନିତ୍ୟ ଆନନ୍ଦ ଶରୀର, ଯାହାର କୃଷ୍ଣ ମତି ଦୂର। ପରମ କଲ୍ୟାଣ କାରଣ, ପରଲୋକରେ ପରାୟଣ। ସେ ଯେ ଋଷଭ ପ୍ରାଣୀଙ୍କର, ତାହାଙ୍କୁ ମୋର ନମସ୍କାର। କହଇ ବିପ୍ର ଜଗନ୍ନାଥ, ପଞ୍ଚମ ସ୍କନ୍ଧେ ଭାଗବତ। ସେ ପ୍ରଭୁ ଋଷଭ ଚରଣେ, ମୋ ମନ ରହୁ ଅନୁକ୍ଷଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ 82 ପଞ୍ଚମ ସ୍କନ୍ଧେ ଋଷଭଚରିତେ ନାମ ଷଷ୍ଠୋଧ୍ୟାୟ। ସପ୍ତମ ଅଧ୍ୟାୟ। ଶ୍ରୀଶୁକ ଉବାଚ, ଭରତ ମହାଭାଗ୍ୟବନ୍ତ, ଋଷଭେ ହୋଇଣ ସମ୍ଭୂତ। ତାହାଙ୍କ ଆଜ୍ଞା ଶିରେ ଘେନି, ଆନନ୍ଦେ ପାଳନ୍ତି ଅବନି। ବିଶ୍ୱରୂପାର କନ୍ୟା ସେହି, ବେଦ ବିଧିରେ ବିଭା ହୋଇ। ପଞ୍ଚକୁମରେ ତା ଉଦରେ, ହୋଇଲେ ଅତି ମନୋହରେ। ଧୂମକେତୁ ସୁନ୍ଦର ସନ, ସୁମତି ରାଷ୍ଟ୍ର ଭୃତ୍ୟ ନାମ। ଅପରେ ଆଚରଣ ନାମ, ହୋଇଲେ ଅତି ଅନୁପମ। ଏ ଦେଶ ଜନାମ ଥିଲା, ଭରତୁ ଭାରତ ହୋଇଲା। ଏମନ୍ତେ ଶୁଣି ପରୀକ୍ଷିତ, ବିଷ୍ଣୁର ଭକ୍ତ ସେ ଭରତ। ବେଦ ପ୍ରମାଣେ ପ୍ରଜାଜନ, ଆଦରେ କରଇ ପାଳନ। ସେ ଯାହା କର୍ମ ବିନୁ ନର, ଅନ୍ୟ ନ କରନ୍ତି ଆଚର। ଯେ 10 ମାସ ପୂର୍ଣ୍ଣ ଆଦି, ଚତୁର ମାସ ଯେ ପ୍ରସିଦ୍ଧି। ଯେ ଅଗ୍ନିହୋତ୍ର ପଶୁ ଯାଗ, ବିଶେଷ କରି ସମଯାଗ। ଏ ଆଦି ଯେତେ ଯଜ୍ଞମାନ, ବିଧିରେ କରି ସମାଧାନ। ପ୍ରକୃତି ବିକୃତି ଯେ କରି, କହନ୍ତି ସେ ନୃପ କେଶରୀ। ଯଜ୍ଞ ସକଳ ଦେବ ତୋଷୀ, ଯେ ଯାହା ମତେ ରାଜଋଷି। ନାନା ଯଜ୍ଞରେ ସେ ରାଜନ, ସୁଦୃଢ଼େ ପୂଜି ଭଗବାନ। ସେ ଦେବ ସର୍ବମୂଳ ଯେହି, ଅଶେଷ ପ୍ରଭୁ ଭାବଗ୍ରାହୀ। ଅଖିଳ ଦେବଙ୍କର ପର,
सकल ब्रह्मांड ठाकुर ताहांक चरणार बिंदे मन निवेशिय प्रमादे सकल यज्ञ अवसाने देवे संतोष हेले मने परम कल्याण से करी हर से गले जे झापुरी सुकर्म प्रसाद राजार निर्मल होइला शरीर सतगुण रे नृपमणि एमंते चिंती चक्रपाणी आकाश प्राय जे शरीर शुद्ध निर्मल सत्य सार परम ब्रह्म वासुदेव अनादि पुरुष माधव नाना लक्षणे विराजित चतुर्भुज विरत श्रीवत्स कौस्तुभमणि गदा कमल चक्रपाणी शंख शोभित एक करे बनमालाए लंबे उरे ए आदि जेते नाना चिन्ह अबनी करीण पालन सकल कर्म साध्य कले पुत्र को राई आज्ञा देले नाना संपदे यथोचिते विभाग करी जे झामते देई से ऋषभ कुमार आपणे होइले बाहार पुलह मुनिक आश्रम तहीं की कले से गमन अद्यापि भजी भगवान जहीं अछंती करी स्थान तहीं गंडुकी नदी नाम स्पर्शे पाप विनाशन पुलहाश्रम उपवने विविध विटपि गहने नाना कुसुम परिमल निर्मल सुशीतल जल मंद पवन विरते तहीं भरत शुद्ध चित्ते कोमल तुलसीर दल शीतल पक फल मूल अन्य जे बन उपहार निवेशी गोविंद पयर इंद्रिय गण को निबारी विषय रस दूर करी नित्य गोविंद आराधना करई हर से राजन महापुरुष से भाविने अन्य न भावई से मने भजई प्रभु नारायण श्रद्धा करई अनुक्षण लोम पुलक श्रुपात हरस हुए अविरत एमंत प्रभु जे गोविंद ताहांक चरणार बिंद सूर्यमंडले से राजन ब्रह्मरूप को करी ध्यान एमंत वाक्य अनुमाने कहई आनंदित मने जे परापर ब्रह्म रूप ताको चिंतई नित्य रूप भक्तंक कर्म अनुसरी सुहृद चित्त दृढ़े धरी से प्रभु चरणार विंदे मन निवेशी अप्रमादे कहई विप्र जगन्नाथ भाषा प्रबंधे भागवत। इति श्रीमद्भागवते महापुराणे पारमहंस्यां संहितायां वैयासिक्यां पंचमस्कन्धे भरत तपस्यागमने नाम सप्तमोऽध्याय। अष्टमोऽध्याय श्रीशुक उवाच शृण राजन सावधाने महानदीरे कदिने स्नानादि नित्य कर्म सारी भरत गोविंद सुमरी मुहूर्ते शीत जले रही एकांते विष्णु को भजई तक्षणे देखे महिपाल हरिणी होई
ତୃଷାକୁଳ ମିଳିଲା ଜଳାଶୟ ତୀରେ ଜଳ ପିଇ ଶେଷ ଧୀରେ ଏମନ୍ତ ସମୟ ରାଜନ ଶୁଣି ହରିଣୀ ସିଂହସନ ଡେଇଣ ମୃଗେନ୍ଦ୍ର ଭୟରେ ପଳାଏ ଅତି ଦୂରାନ୍ତରେ ଲୋକ ପୁଛିଲେ ଯେଉଁ କ୍ଷଣେ ଥିରେ ରହିଲା ସେ ଜୀବନେ ସେ ମୃଗ ବଧୂ ଯେ ଗର୍ଭିଣୀ ଜଳ ପିଅନ୍ତେ ଛନ୍ନ ପୁଣି ଜଳପାନରେ ତୃଷା ତାର ପୂର୍ଣ୍ଣ ହୋଇଲା ନୃପବର ଚାରି ଦିଗରେ ସେ ନୟନ ବୁଲାଇ ଅତି ଘନ ଘନ ଜଳୁ ଉଠିଲା ଧାତିକାରେ ଡେଇଁଲା ମରଣ କାତରେ ସ୍ୱଭାବେ ଗର୍ଭ ହୋଇଥିଲା ସେ ଗର୍ଭ ଜଳରେ ପଡ଼ିଲା ଗର୍ଭ ନିପାତେ ଖେଦମତି ପ୍ରାଣ ତେଜିଲା ମୃଗ ସତୀ ନଦୀରେ ପାଇ ମୃଗ ବାଳ ସେ ଯେ ଭରତ ମହିପାଳ ମାତାର ମୃତ୍ୟୁ ତାର ଦେଖି ଦୟାରେ ଅଶ୍ରୁ ପୂର୍ଣ୍ଣ ଆଖି ମୃଗ ନନ୍ଦନ ଘେନିତିରେ ଆଶ୍ରମେ ମିଳିଲେ ତତ୍ପରେ ସେ ମୃଗ ନନ୍ଦନରେ ତହିଁ ଅତ୍ୟନ୍ତ ସ୍ନେହ ଭର ହୋଇ ନିତ୍ୟ କୋମଳ ତୃଣାଙ୍କୁର ଲୋଡ଼ି ଆଣଇ ନୃପବର ଯାହା ସେ କରେ ଅଭିଳାଷେ ତାହା ଦିଅଇ ମନତ ସେ ତା ସେବା ନିରତେ କରଇ ମାୟାରେ ମତି ଭ୍ରମ ହୋଇ ନିୟମ ଶ୍ରଦ୍ଧା ଦି ଯେତେ ବିସ୍ମିତ ହେଲା ରାଜା ଚିତେ କେତେ ହେଁ ଦିନର ଅନ୍ତର ପ୍ରଭୁର ସେବା କଲା ଦୂର ଦେଖ ଏହାର ମୂଢ଼ ମନ ମୃଗ ବାଳକେ ହତ ଜ୍ଞାନ ସକଳ କର୍ମ ଦୂର କଲା ମୃଗରେ ଚିତ୍ତ ନିବେଶିଲା ଜଗତ ପିତା ମାତା ହରି ତାଙ୍କ ଚରଣେ ଚିତ୍ତ ଧରି ଦାରାତନୟ ଆଦି ଯେତେ ସକଳ ଦୂର କରିଚିତେ ଏ ଭାବେ ଥାଇ ନୃପବର ସକଳ କର୍ମ କଲା ଦୂର ଅସାଧୁ ସଙ୍ଗ ଅକାରଣ ଏବେ ତ ଶୁଣ ହୋ ରାଜନ ଅସନ ଶୟନ ଗମନେ ସ୍ନାନ ଭୋଜନ ଜଳପାନେ ମୃଗ ବାଳକେ ମନ ତାର ନିମିଷ ମାତ୍ର ନୁହେଁ ଦୂର କାଷ୍ଠ ପଲ୍ଲବ ଆଣିବାରେ ଯେବେ ସେ ଯାଏ ବନ ଦୂରେ ମୃଗ ବାଳକ ଘେନି ସଙ୍ଗେ ପଥେ ଚଳଇ ନାନା ରଙ୍ଗେ ବାଳକ ଚାଲି ନ ପାରଇ କନ୍ଧେ ତାହାକୁ ପୁଣି ବହି ହୃଦୟରେ ଆରୋପି ହରସେ ବାହୁରେ ଭିଡ଼େ ସ୍ନେହ ବସେ ସ୍ନାନ ଭୋଜନ ବେଳ ତାର ନିମିଷ ମାତ୍ର ନୁହେଁ ଦୂର ଏଥି ଉତ୍ତାରେ କିଛି ଦିନେ ମୃଗ ବାଳକ ଗଲା ବନେ ସେ ଅବସରେ ନୃପବର ନ ଦେଖି ମୃଗର କୁମର ଚଞ୍ଚଳ ଚିତ୍ତ ସ୍ଥିର କରେ ଆଶ୍ୱାସି ଦିଅ ତାହାରେ ହେ ବତ୍ସ ତୋହର କଲ୍ୟାଣ
सर्वत्र करो नारायण जेबे निमिषे न देखई शोक सागरे से बुड़ई कृपण द्रव्य कुजेसन चौर्य करी नेयान एमंत प्राय महिपाल क्षणे न देखी मृगबाल भ्रमे कहई वाक्यमान मला कि मृगर नंदन कि कर्म कली मुकी रात गला केणे म मृगसुत मृग बालक सुकल्याणे चरुथिब कि उपवने प्रभु की रखी थिबे तारे देखी विनयन गोचरे रविरस्त काल होई केबे हे बाल मृग नाही शोके आकुल मोर देही से मोते देखा जेबे देई से जे मृगराज कुमर मनज्ञ गमन ताहार तेणे आश्रमी लोकंकर दुख खंडई निरंतर मिथ्यारे चक्षु बुझी मोहि क्षण मात्र के जेबे रही किंकर प्राय कसे होई मोर ग्रते जे लोटई ऋषि कुमारंकर संगे खेलु जे थाई नाना रंगे कोमल तृण घास मान बालके दियंती बहन से सर्व सुख केणे गला मृग बालक केणे मला अत्यंत दुख मोते देई ता बिनु मोर केही नाही ए जे आश्रय मुनिगण करन्ति नाना शुभ कर्म हरसे से जे मुनिगण करन्ति ताहारे कल्याण सिंह भୟରେ माता तार प्रसवी छाड़िला शरीर तेणु मूल भिली ताहारे एबे से गला बन घोरे मृग शावक खोजिबारे नृपति होइला बाहारे पथरे पद चिन्ह देखी चालई निरेखी निरेखी धन्य पृथिवी तोर पुण्य ए चिन्ह कलु तु धारण विप्रंक यज्ञ स्थान प्राय तो देह शोभा को से पाए तदंते ऊर्ध्व दृष्टि कला जहु से चंद्र को देखिला तहे देखिण मृग चिन्ह भाविला निजे मने मन मृग शावक देखि एक दया कले तारा नायक सिंह भयरु रक्षा करी रखिले निजे दया करी एमंते शुण महिपाल क्षणे न देखी मृग बाल व्यर्थ कर्म रे से कातर सुकर्म तेजी नृपवर पूर्व उत्पन्न कर्म तार शुभ कर्म को कला दूर अखिल ब्रह्मांड कारण अनादिनाथ नारायण तार चरण दूर करी मृग बालके मन धरी मुख्य बंधन प्रतिबंध
ସେ ମୃଗ ବାଳ ପଶୁ ବନ୍ଧ ତାଠାରେ ସ୍ନେହ ରାଜା କଲା। ଯୋଗ ନାଶନ ନ ଜାଣିଲା ମୃଗର ଲାଳନ ପାଳନ କରି ବଞ୍ଚଇ ସେହୁ ଦିନ। ଏମନ୍ତେ କେତେ ଦିନ ଗଲା ଆୟୁଷ ଶେଷ ତା ହୋଇଲା। ଏମନ୍ତେ ଶୁଣ ହୋ ରାଜନ କାଳର ହୋଇଲା ଅଧୀନ। ସଙ୍ଗେ ନ ଦେଖି ମୃଗ ବାଳ ଶୋକରେ ହୋଇଲା ବ୍ୟାକୁଳ। ପୁତ୍ରର ପ୍ରାୟ ସ୍ନେହ ଭରେ ମନ ଅର୍ପିଲା ତାହାଠାରେ। ପ୍ରଭୁର ସେବା ନଷ୍ଟ ହୋଇ ମନେ ବହୁତ ତାପ ପାଇ ଅତ୍ୟନ୍ତ ଶୋକ କରି ମନେ ପ୍ରାଣ ଛାଡ଼ିଲା ତତକ୍ଷଣେ। ମୃଗରେ ଯହୁଁ ମନ ଥିଲା ତେଣୁ ସେ ମୃଗ ଜନ୍ମ ହେଲା। ପୂର୍ବ ଜନ୍ମର କଥା ତାର ସ୍ମରଣ ହେଲା ନୃପବର। ପୂର୍ବ ଜନ୍ମର ଯେ କାରଣ ମନେ ଜାଣିଲା ସେ ରାଜନ। ପ୍ରଭୁର ସେବା ନଷ୍ଟ ହୋଇ ମନେ ବହୁତ ଚାପ ପାଇ ଅତ୍ୟନ୍ତ ଶୋକ କରି ମନେ କହିଲ ତ କନୟନେ। ଭ୍ରଷ୍ଟ ହୋଇଲି ମୁଁ ପାମର ପ୍ରଭୁର ସେବା କଲି ଦୂର। ସମସ୍ତ ସଙ୍ଗ ମୁଁ ଛାଡ଼ିଲି ବିବିଧ ଯଜ୍ଞ ଉପେକ୍ଷିଲି। ନାମ ଶ୍ରବଣ ଉଚ୍ଚାରଣ ନିରତେ କରି ପରାଧୀନ। ସକଳ ଆତ୍ମା ଭଗବାନ ମନ ଛାଡ଼ିଲି ଅନୁଦିନ। ସୁକର୍ମ ସକଳ ତ୍ୟଜିଲି ମୃଗ ଶିଶୁରେ ମତି ଦେଲି। ଏମନ୍ତ ମନରେ ବିଚାରି ଚଞ୍ଚଳ ମନ ସ୍ଥିର କରି ତାହାର ମାତା ଯେ ହରିଣୀ ତାହାକୁ ତେଜି ନୃପମଣି। ପ୍ରଭୁର ଅତି ପ୍ରିୟ ସ୍ଥାନ ଯେ ତୀର୍ଥଶାଳ ଗ୍ରାମ ନାମ। ପରମ ସାଧୁ ମୁନି ଗଣେ ଅଛନ୍ତି ଯହିଁ ଅନୁକ୍ଷଣେ। ତହିଁ କି ଶୀଘ୍ରେ ଚଳି ଯାଇ ରହିଲା ମୃତ୍ୟୁ ବାଟ ଚାହିଁ। କୁସଙ୍ଗ ଦୋଷ କୁ ସେ ଡରି ମନେ ଚିନ୍ତଇ ନର ହରି। ନାରସ ଦଳ ଯେ ଭସଇ ମୃଗ ଶରୀର ଯିବା ପାଇଁ। ମନରେ କରଇ ବିଚାର କେମନ୍ତେ ଯିବ ଏ ଶରୀର। ଏମନ୍ତେ ଶୁଣ ନରନାଥ ମନେ ଚିନ୍ତିଲା ପୂର୍ବ କୃତ୍ୟ। ସେ ତୀର୍ଥ ଜଳରେ ତାହାର ତେଜିଲା ମୃଗ କଳେବର। ଏମନ୍ତେ କରଇ ବିଚାର ଯେ ଆଦି ପୂର୍ବ କର୍ମ ତାର। ସେ ପ୍ରଭୁ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା ଚିନ୍ତଇ ଯାଚରଣ। ସେ ଚକ୍ରଧର ନାରାୟଣ ପାଦ ପଙ୍କଜ ସୁମରିଣ। କହଇ ଦାସ ଜଗନ୍ନାଥ ସାଧୁଙ୍କ ହିତେ ଭାଗବତ। ପଞ୍ଚମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ ବୈୟାସିକ୍ୟାಂ ପଞ୍ଚମ ସ୍କନ୍ଧେ ଭରତଚରିତେ ନାମ ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ
ଶୁଣ ହୋ ରାଜା ପରୀକ୍ଷିତ, ଏ ଅନ୍ତେ ଯେମନ୍ତ ଚରିତ। ଏକଇ ବ୍ରାହ୍ମଣ ଯେ ଥିଲେ, ନବକୁମାର ତାଙ୍କ ହେଲେ। ଅଙ୍ଗିରା ଗୋତ୍ରରୁ ସମ୍ଭୂତ, ହେବାରୁ ହୋଇଲା ବିଖ୍ୟାତ। ସେ ବିପ୍ର ସମଦ ମଦାନେ, ସମ୍ପୂର୍ଣ୍ଣ ଥିଲେ ଆତ୍ମଜ୍ଞାନେ। ପିତାର ଗୁଣ ଅନୁସାରେ, ହେଲେ ଯେ ସେ ନବକୁମାରେ। ତାର ଦ୍ୱିତୀୟା ନାରୀ ଠାରୁ, ପୁତ୍ରେକ ହୋଇଲା ସୁଚାରୁ। ଏହି ପୁତ୍ରଟି ଭାଗବତ, ଲୋକରେ ହୋଇଲା ବିଖ୍ୟାତ। ଏ ପୁତ୍ର ରାଜର୍ଷି ଭରତ, ଜନ୍ମିଲେ ଛାଡ଼ିଣ ମୃଗତ। ଅପରେ ତାର ସହୋଦର, ଉତ୍ତମ ସାଧୁ ଶିଳବର। ସେ ସାଧୁ ସଙ୍ଗରୁ ରାଜନ, ତାର ହୋଇଲା ଦିବ୍ୟ ଜ୍ଞାନ। ଯେଣୁ କର୍ମ ବନ୍ଧ ଖଣ୍ଡନ, ଶ୍ରୀକୃଷ୍ଣ ନାମରେ ଶରଣ। ତାହା ଶୁଣାଇ ଅବିରତ, ପଦାର ବିନ୍ଦେ ଦେଇ ଚିତ୍ତ। ପ୍ରଭୁର କୃପାରେ ରାଜନ, ପୂର୍ବ ଜନ୍ମର କଥା ମାନ। ସ୍ମରଣ ହୋଇଲା ତାହାରେ, ଅସାଧୁ ସଙ୍ଗକୁ ସେ ଡରେ। ଜଡ଼ ଉନ୍ମତ୍ତ ଚିତ୍ତ ଧୀର, ହୋଇ ସେ ବ୍ରାହ୍ମଣ କୁମାର। ଅଶେଷ ଜ୍ଞାନେ ଶ୍ରେଷ୍ଠା ସେହି, କପଟ ଲୋକଙ୍କୁ ଦେଖାଇ। ତେବେ ହେଁ ପୁତ୍ର ଠାରେ ତାର, ସ୍ନେହୀ ହୋଇଲା ନୃପବର। ସୁସାଧୁ ଦେଖି ବିପ୍ରବର, ସଂସ୍କାର କଲା ସେ କୁମାର। ବେଦ ବିହିତ କ୍ରିୟା ମତେ, ଦଶ କର୍ମକୁ ଯଥୋଚିତେ। କହିବା ଶୁଣ ନୃପବର, ସେ ଯେ ବ୍ରାହ୍ମଣର କୁମାର। ଶୌଚ ଆଚମନ ବିଧି, ବ୍ରାହ୍ମଣ କର୍ମ ଯେ ବାଦି। ଜାଣଇ ଆତ୍ମା ଅନୁମାନେ, ସକଳ ଶାସ୍ତ୍ରର ପ୍ରମାଣେ। ପୁତ୍ରର ଶୁଦ୍ଧ ମନ ଜାଣି, ସେ ଯେ ବ୍ରାହ୍ମଣ ଶିରୋମଣି। ଅତ୍ୟନ୍ତ ସ୍ନେହ ଭାବ ବହି, ମନ ଅର୍ପିଲା ତାର ତହିଁ। ଓଙ୍କାର ଆଦି ବେଦ ସାର, ବ୍ୟାହୃତି ପ୍ରଣବ ଅକ୍ଷର। ସାବିତ୍ରୀ ମୂଳ ମନ୍ତ୍ର ସାର, ସକଳ ଦେଲେ ନୃପବର। ଯଜନ ଆଦି ଷଟ କର୍ମ, ଏ ଯେ ବ୍ରାହ୍ମଣ ନିଜ ଧର୍ମ। ଗୁରୁ ଶିଷ୍ୟ ସಮೇତେ ଯେତେ, ସବୁ କହିଲେ ଯଥୋଚିତେ। ପୁତ୍ର ସ୍ନେହରେ ବିପ୍ରବର, ଶିକ୍ଷା କରାନ୍ତି ନିରନ୍ତର। ଏମନ୍ତେ ଶୁଣି ନରନାଥ, ପୂର୍ଣ୍ଣ ହୋଇଲା ମନୋରଥ। ଅତି ସନ୍ତୋଷ ସେ ବ୍ରାହ୍ମଣ, କାଳର ହୋଇଲା ଅଧୀନ। ଏଥୁ ଅନ୍ତରେ ଦ୍ୱିଜ ସତୀ, ସେ ଯେ ଅଭାବ ଜଡ଼ମତି। ତାହାର ଶ୍ରେଷ୍ଠ ସହୋଦରେ, ସମର୍ପି ଦେଇ ସେ କୁମାରେ। ଆପଣେ ପତିର ସଙ୍ଗତେ, ଚଳଇ ଆନନ୍ଦିତ ଚିତ୍ତେ। ଏମନ୍ତେ ପିତାର ଅନ୍ତରେ, ସେ ଯେ ବ୍ରାହ୍ମଣର କୁମାରେ। ଜଡ଼ ଯେ ତାହାଙ୍କ ସୋଦର, ତାହାଙ୍କୁ କରେ ହତାଦର। ତାହାର ପ୍ରଭାବ ନ ଜାଣି, ଜଡ଼ର ପ୍ରାୟ ତାକୁ ମଣି। ଜଡ଼ ବଧିର ସେ ଉନ୍ନତ, ଏମନ୍ତ ରୂପେ ଯେ ଭରତ। ଜଡ଼ ବଧିର ସେ ଉନ୍ନତ, ଏମନ୍ତ ରୂପେ ଯେ ଭରତ। ମୃଗ ସେ ନର ପଶୁ ଯେତେ, ତାହାଙ୍କୁ ରଖାଇ ନିରତେ। ପର ଅଧୀନ ପ୍ରାୟ ହୋଇ, ଲୋକର କାର୍ଯ୍ୟକୁ କରଇ। ଲୋକ ଶ୍ରଦ୍ଧାରେ ଯାହା ଦେଇ, ପରମ ସନ୍ତୋଷ ହୁଅଇ। କେବେ ହେଁ ଇନ୍ଦ୍ରିୟ ପ୍ରୀତିରେ, ପରଶ ନ କରି କାହାରେ। ନିବୃତ୍ତ ହୋଇ ସର୍ବଠାରେ, ପରମ ଆନନ୍ଦ ଶରୀରେ। ସର୍ବ ଦୁଃଖରେ ସମତାର, ହୃଦେ ନ କରେ ଅହଙ୍କାର। କଷ୍ଟେ ବରଷା ଶୀତ ତପ୍ତ, ସକଳ ସହେ ସେ ଭରତ। ଦିଶଇ ମହାମଣି ସମ, ଶରୀର ଅତି ସ୍ଥୂଳ ପୀନ।
ଅତ୍ୟନ୍ତ ବ୍ରହ୍ମ ତେଜ ହୋଇ ଜଡ଼ର ପ୍ରାୟ ସେ ଭ୍ରମଇ। ଆହାର ଆଦି ସର୍ବଠାରେ ସେ ଥାଇ ନିଷ୍ଠା ବ୍ୟବହାରେ। ତଥାପି ଶୁଣ ହେ ରାଜନ ତାହାର ନିଜ ଭାତୃଗଣ। କୃଷି ରକ୍ଷଣ କର୍ମଠାରେ ନିଯୁକ୍ତ କରନ୍ତି ତାହାରେ। ଭ୍ରାତୃବଚନ ଅନୁମତେ କୃଷିର ଖଇ ଅବିରତେ। ମୃଗ ବରାହଙ୍କୁ ନିବାରି ଥାଇ ଯେ ନିରତେ ଆବୋରି। ଶୁଣ ହୋ ଅଭିମନ୍ୟୁ ବଳା ଏମନ୍ତେ କେତେ ଦିନ ଗଲା। ବୃଷଳୀପତି ସେ ରାଜନ ପୁତ୍ର କାମରେ ହୋଇଛନ୍ନ। ଚଣ୍ଡୀର ସନ୍ତୋଷ କାରଣେ ସେ ନର ପଶୁ ସମ୍ପାଦନେ। ସେ ନର ପଶୁ କେଣେ ଗଲା ତ ଅନୁଚର ଯେ ଜାଣିଲା। ତାହାର ପଥ ଅନୁସାରେ ଧାଇଁଲେ ତାର ଅନୁଚରେ। ନିଶି ଅନ୍ଧାର ମହାତମ ଖୋଜନ୍ତି ନାନା ଦେଶ ଗ୍ରାମ। ପଶୁ ନ ପାଇ ଅନୁଚରେ ନିରାଶ ହୋଇଲେ ଅନ୍ତରେ। ଗୃହକୁ କରନ୍ତେ ଗମନ ଦେଖିଲେ ବିପ୍ରଙ୍କ ନନ୍ଦନ। ଏ ଅନନ୍ତରେ ନୃପମଣି ଜଡ଼ର ପ୍ରଭାବ ନ ଜାଣି। ବନ୍ଧନ କରି ତତ୍କ୍ଷଣେ ସ୍ୱାମୀର କର୍ମ ସମ୍ପାଦନେ। ଚଣ୍ଡିକା ଗୃହେ ପ୍ରବେଶିଲେ ସ୍ୱାମୀଙ୍କି ସମର୍ପଣ ଦେଲେ। ସୁଗନ୍ଧ ଶୀତଳ ଜଳରେ ସ୍ନାନ କରାଇଣ ବିଧିରେ। ଶୁଭ ନିର୍ଭଳ ବସ୍ତ୍ର ଦେଲେ ନାନା ଭୂଷଣେ ସେ ମଣ୍ଡିଲେ। ବିବିଧ ସ୍ୱାଦ ଦ୍ରବ୍ୟମାନ ତାହାଙ୍କୁ କରାଇ ଭୋଜନ। ସୁଗନ୍ଧ ଧୂପ ଦୀପ ଦେଇ ମାଳାଏ କଣ୍ଠରେ ଲମ୍ବାଇ। ମୃଦଙ୍ଗ ଶଙ୍ଖ ଘୋର ସ୍ୱନ କରାଇ ତହିଁ ସ୍ତବ ଗାନ। ଏମନ୍ତେ ନାନା ବିଧି ମତେ ସ୍ଥାପିଲେ ଦେବୀର ଅଗ୍ରତେ। ବୃଷଳୀପତି ଏ ଅନ୍ତରେ ତୀକ୍ଷ୍ଣ ଖଡ଼ଗ ଘେନି କରେ। ତାହାର ରୁଧିର ସେ ଦେଇ ଦେବୀ ସନ୍ତୋଷ ହେବା ପାଇଁ। ଏମନ୍ତେ ଶୁଣ ହେ ରାଜନ ବୃଷଳେ ହୋଇ ମତି ଭ୍ରମ। ଧନ ସମ୍ପଦେ ମୋହ ଭରି ଧର୍ମ ଅଧର୍ମ ନ ବିଚାରି। ଈଶ୍ୱର ଅଂଶକୁ ନ ଧରେ ହିଂସା କରଇ ଯେ ତାହାରେ। ଦାରୁଣ କର୍ମ ଏହାଙ୍କର ପ୍ରତ୍ୟକ୍ଷ ବିପ୍ରର କୁମର। ବିଷ୍ଣୁର କଳାବନ୍ତ ସେହି ତାହାକୁ କଦର୍ଯ୍ୟନ୍ତି ନେଇ। ସେ ସର୍ବଭୂତେ ସମଚିତ୍ତ ବିଷ୍ଣୁ ଜପଇ ଅବିରତ। ତାହାକୁ ପଶୁରେ ବିଚାରି ନିକଟେ ହୋଇ ଖଡ୍ଗଧାରୀ। ଏଥୁ ଅନ୍ତରେ ପରୀକ୍ଷିତ ବ୍ରାହ୍ମଣ ତେଜେ ଅପ୍ରମିତ। ସୁନାଭି କରାଳ ନୃସିଂହ ତେଣୁ କଦର୍ଯ୍ୟ ଦେବୀ ଦେହ। ତକ୍ଷଣେ ଉଚ୍ଚାଟ ସେ ହୋଇ ଉଠିଲା ଅତି ତେଜ ବହି। ସେ ଦେବୀ ଚଣ୍ଡୀ ଭଦ୍ରକାଳୀ ଅତ୍ୟନ୍ତ ତେଜରେ ପ୍ରଜ୍ୱଳି। ନେତ୍ର ଭ୍ରୁକୁଟି ଯୋଗେ ତାର ବଦନ ଦିଶେ ଭୟଙ୍କର। ଦନ୍ତ ଦିଶଇ ଯେ କରାଳ ଅରୁଣ ନୟନ ଯୁଗଳ। ଅଟ୍ଟହାସ୍ୟରେ ଘୋର ସ୍ୱନ ପୂର୍ଣ୍ଣ ହୋଇଛି ଦେବୀ ମନ। ଧାଇଁଲେ ଅତି ଶୀଘ୍ରତରେ ପାପିଷ୍ଠ ମାନଙ୍କ ଉପରେ। ତାହାଙ୍କ ହସ୍ତୁ ଖଡ୍ଗ ଘେନି ଶୁଣ ପରୀକ୍ଷ ନୃପମଣି। ଶଣିତ ଅତି ତୀକ୍ଷ୍ଣ ଧାର ଛେଦିଲେ ତାହାଙ୍କର ଶିର। ପରମ ସନ୍ତୋଷ ସେ ହୋଇ ଆପଣା ଗଣ ସଙ୍ଗେ ନେଇ। ରୁଧିର ସୁରା କରି ପାନ ଭୋଳେ ହୋଇଲେ ମନ ଛନ୍ନ। ଦେବୀର ଯେତେ ପାରିଷଦ ଆନନ୍ଦେ କରି ଗୀତ ନାଦ। ମସ୍ତକ ମାନ ଘଣ୍ଟ କରି ହରଷେ ବଜାନ୍ତି ବିହରି। ଶୁଣ ରାଜନ ସାବଧାନେ ଯେତେ ବୃଷଳ ପାପୀ ଜନେ। ସାଧୁଙ୍କୁ କଲେ ପରମାଦ ଆପଣେ ନାସିଲେ ସମ୍ପଦ। ବିଷ୍ଣୁ ଭକତ ଯେତେ ନରେ ଦୟା କରନ୍ତି ସର୍ବଠାରେ।
वैराग्य हिंसा दूरे तेजी से पाद पद्म जुगे भोजी परमहंस भागवत ताहाकु रखन्ति अनंत कहई दास जगन्नाथ पंचम स्कंधे भागवत प्रभुर पाद पद्म तले मो मन रहिब निश्चले। इति श्रीमद्भागवते महापुराणे पारमहंस्यां संहितायां 82 पंचम स्कंधे जड़भरतचरिते नाम नवम अध्याय।